ଶଶୁର ପାଇଛ? ନା ପାଇନି। ଶଶୁର ପାଇଛନ୍ତି? ହଁ ଶ୍ୱଶୁର ପାଇଲେ। ଘରେ କୋଉଠି ଅଛନ୍ତି? ଘରେ ସେ ଭିତରକୁ ଅଛି। ତମର କିନ୍ତୁ ଘର ନାହିଁ? ନା ତମର ଆସନ ଅଲଗା ଅଛି? ହଁ ଆମର ଆସନ ଘର ନମ୍ବର ଅଲଗା ଅଛି? ଘର ଅଲଗା। ଘର କ'ଣ ଅଛି ନା କଟି ଯାଇଛି? ଘର ତ ଆମେ ଦେଇଥିଲୁ ଲିଷ୍ଟ, ଏଥର ଆସିଥିଲେ ଫଟୋ ଉଠେଇ ନେଇଥିଲୁ, ଲିଷ୍ଟ ଦେଇଥିଲୁ, କାହିଁ ଘର ତ ଆସିଛି କଟି ଯାଇଥିବ ଆଉ। ଆମେ ଆଉ ଯାଞ୍ଚ କରିବୁ କି ଜାଣିବୁ ଆଉ। ଘର ଖଣ୍ଡେ ନିହାତି ଆବଶ୍ୟକ? ନିହାତି ଆବଶ୍ୟକ ଆମର ଘର। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଘର ଖଣ୍ଡେ କି ଆମେ ପୁଣି ଆଉ କିଛି ଦେଖି ଯେମିତି ହେଲେ ଆଉ ମିଶାଇକି ଯେମିତି ହେଲେ କରିବୁ ଆଉ ଚାଳ ଘର ତ ଛେଇ ସାରିଲା ବେଳକୁ 10,000 ଖର୍ଚ୍ଚ ହେଇଯାଇଛି। ପ୍ରଶାସନକୁ ଅନୁରୋଧ କରୁଛ ଖଣ୍ଡେ ଘର ପାଇଁ? ଆଜ୍ଞା। ପ୍ରଶାସନକୁ ଅନୁରୋଧ କରନ୍ତୁ ଏଭଳି ଲୋକ ଖଣ୍ଡେ ଘର ପାଆନ୍ତୁ, ନିଜେ କି ଘର ଛେଇ ବି ପାରିବା ପାଇଁ ସେମାନେ ଅକ୍ଷମ, ତେଣୁ ସେମାନଙ୍କୁ ଖଣ୍ଡେ ଖଣ୍ଡେ ଘର ଦିଆଯାଉ। ଆଜ୍ଞା। ସବୁ ଯୋଜନା ହେଉଛି, ମାଳ ମାଳ ଯୋଜନା ଆସୁଛି ସବୁ ଏଇମାନଙ୍କ ପାଇଁ, ତେଣୁ ଘର ଖଣ୍ଡେ ଦିଆଯାଉ।